ନାରୀଙ୍କୁ କାହିଁକି ମାସିକ ଧର୍ମ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି? କେଉଁ କାରଣରୁ ଅଭିଶପ୍ତ ହେଲେ ନାରୀ? ଜାଣନ୍ତୁ ଏହା ପଛର ପୌରାଣିକ ରହସ୍ୟ। ନାରୀମାନଙ୍କୁ ପ୍ରତି ମାସରେ ମାସିକ ଧର୍ମ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ହେଲେ ଏହା ପଛରେ ଥିବା ପୌରାଣିକ ଘଟଣା ଖୁବ୍ କମ୍ ଲୋକ ଜାଣିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ନାରୀମାନେ ମାସିକ ଧର୍ମ କଷ୍ଟ କାହିଁକି ଭୋଗିଥାନ୍ତି। ଏକ ସମୟରେ ଭଗବାନ ମଦିରା ପାନ, ଐଶ୍ୱର୍ଯ୍ୟ ଓ ଭୋଗ ବିଳାସରେ ଲିପ୍ତ ରହିଥିଲେ। ଏମିତିକି ବ୍ରାହ୍ମଣଙ୍କୁ ମଧ୍ୟ ହତ୍ୟା କରିଥିଲେ, ଯଦ୍ୱାରା ତାଙ୍କ ଉପରେ ବ୍ରହ୍ମ ହତ୍ୟାର ଦୋଷ ଲାଗିଥିଲା। ଏହାପରେ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ସେ ଭୂମି, ଜଳ, ବୃକ୍ଷ ଏବଂ ନାରୀ ଆଦି ଚାରିଜଣଙ୍କୁ ନିଜ ବ୍ରହ୍ମ ହତ୍ୟା ଦୋଷ ବାଣ୍ଟିଥିଲେ। ଇନ୍ଦ୍ରଙ୍କ ବ୍ରହ୍ମହତ୍ୟା ପାପର ଏକ ଚତୁର୍ଥାଂଶ ପାପ ନିଜ ଉପରେ ନେଲେ, ପ୍ରତିବଦଳରେ ସେ କିଛି ନା କିଛି ଆଶୀର୍ବାଦ ପ୍ରଦାନ କରିବେ ବୋଲି କଥା ଦେଇଥିଲେ। ପ୍ରଥମେ ବୃକ୍ଷ। ଇନ୍ଦ୍ରଙ୍କ ବ୍ରହ୍ମହତ୍ୟା ଦୋଷର ପାପାଂଶ ଗ୍ରହଣ କରିଥିବାରୁ ପରିଣାମ ସ୍ୱରୂପ ଗଛ ଗୁଡ଼ିକରୁ ବାହାରୁଥିବା ନିର୍ଯାସ ବା ରସ ଆସ୍ୱାଦନ ଯୋଗ୍ୟ ହୋଇନଥାଏ। ତାଳ ଓ ଖଜୁରୀ ଆଦି ଗଛରୁ ଯେଉଁ ରସ ବାହାରିଥାଏ, ତାହା ମଦିରା ସହ ସମାନ ହୋଇଥାଏ। ସେଥିପାଇଁ ଏହା ପାନ କରିବା ଶାସ୍ତ୍ରରେ ନିଷେଧ ଅଟେ। ଦ୍ୱିତୀୟରେ ଜଳ। ଜଳ ମଧ୍ୟ ଇନ୍ଦ୍ରଙ୍କ ବ୍ରହ୍ମ ହତ୍ୟାର କିଛି ପାପାଂଶ ଗ୍ରହଣ କରି ଫେଣ ସ୍ୱରୂପରେ ଏହି ଦୋଷକୁ ପାଇଲେ। ଏହା ବଦଳରେ ଇନ୍ଦ୍ର ଜଳକୁ ବର ଦେଇ କହିଥିଲେ, ତୁମେ ଯାହା ସହ ମିଶିବ ତାର ଗୁଣ ବହନ କରିବ। ତୃତୀୟରେ ଭୂମି। ଇନ୍ଦ୍ରଙ୍କ ବ୍ରହ୍ମହତ୍ୟା ପାପାଂଶ ବହନ କରିବାକୁ ରାଜି ହେବା ପରେ ଭୂମି ଊଷର ଭୂମି ଭାବେ ପରିଦୃଶିତ ହୋଇଥିଲା। କିନ୍ତୁ ଭୂମିକୁ ଇନ୍ଦ୍ର ବର ଦେଇ କହିଲେ, ତୁମକୁ କେହି ଆଘାତ ଦେଲେ ବା ଖୋଳିଲେ କିଛି ଦିନ ମଧ୍ୟରେ ତୁମେ ଯେପରି ଥିଲ ପୁନର୍ବାର ସେପରି ହୋଇଯିବ। ଶେଷରେ ନାରୀ। ଇନ୍ଦ୍ରଙ୍କ ବ୍ରହ୍ମହତ୍ୟା ପାପାଂଶର ଭାଗୀ ହେବାରୁ ଏହାର ଫଳସ୍ୱରୂପ ତାଙ୍କୁ ମାସିକ ଧର୍ମର କଷ୍ଟ ଭୋଗିବାକୁ ପଡ଼ୁଛି। ଏହା ବଦଳରେ ଇନ୍ଦ୍ର ନାରୀଙ୍କୁ ବର ଦେଇ କହିଲେ, ତୁମେ ଚାହିଁଲେ କୌଣସି ଘରକୁ ଅମୃତମୟ ସ୍ୱର୍ଗରେ ପରିଣତ କରିପାରିବ କିମ୍ବା ନର୍କରେ ପରିଣତ କରିପାରିବ। ତେଣୁ ନାରୀ ଚାହିଁଲେ ପ୍ରତ୍ୟେକ ପରିବାର ଏକ ସୁଖମୟ ସଂସାର ଭାବେ ଗଢ଼ି ଉଠିବ, ନଚେତ୍ ପରିବାର ଧ୍ୱଂସ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।